ଆଜି ଦେଖିବେ ଯେମିତି ଭଦ୍ରକରେ ମେମୋ ପାସେଞ୍ଜରଟି ଠିଆ ହୋଇଛି ବା ଆଜି ରେଳ ରୋକ କରାହେଇଛି। ଆଜି ସମସ୍ତ ଭଦ୍ରକବାସୀ ଏକଜୁଟ ହୋଇ ଏଇ ଯେଉଁ ରେଳ ରୋକ କରାହେଇଛି ଏଟାର କାରଣ ହେଉଛି 1997 ପାଖରୁ ଭଦ୍ରକରୁ ଭୁବନେଶ୍ୱର ପ୍ରତିଦିନ ସକାଳ 6:15 ଗାଡ଼ିଟି ଗତି କରେ, କିନ୍ତୁ 4 ମାସ ତଳେ ଏଇଟା ବାଲେଶ୍ୱର ପର୍ଯ୍ୟନ୍ତ ପ୍ରସାରଣ କରାହେଇଛି, ଯାହାଫଳରେ ଆସୁଥିବା ସେ ଟ୍ରେନ୍ଟିରେ ବାଲେଶ୍ୱରରୁ ଭୁବନେଶ୍ୱର ଯିବା ସମୟରେ ବିଭିନ୍ନ ପ୍ରକାର ଲୋକମାନେ ତା ଦେହରେ ଯାତାୟାତ କରନ୍ତି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଯେଉଁ ରୋଗୀମାନେ ଯିବା ପାଇଁ କଟକକୁ ଆମ ଭଦ୍ରକ ଷ୍ଟେସନ ଚଢ଼ନ୍ତି ତାଙ୍କ ସିଟ୍ର ବ୍ୟବସ୍ଥା ନଥାଏ ବା ଏତେ ଭିଡ଼ ହୋଇଯାଏ, ଲୋକ ଯିବା ପାଇଁ ଭାରି ହଇରାଣ ହରକତ ହୁଅନ୍ତି। ତ ଏଇ ଦୃଷ୍ଟିକୁ ଆଖିକୁ ରଖି ଆଜି ଭଦ୍ରକବାସୀମାନେ ଏକଜୁଟ ହୋଇ ଏ ରେଳକୁ ରୋକ କରିଛନ୍ତି। ଏହି ଆନ୍ଦୋଳନ ଜାରି ରହିବ, ଆସନ୍ତା ମାସ ମଧ୍ୟ 6 ତାରିଖରେ ଏହି ରେଳ ରୋକ ଆରମ୍ଭ କରାଯିବ ପୁଣି ଥରେ। ତେଣୁ ଯେତେ ପର୍ଯ୍ୟନ୍ତ ତାଙ୍କର ଦାବିପତ୍ର ନ ହେଉଛି ବା ଭଦ୍ରକରୁ ନୂତନ ଟ୍ରେନ୍ଟି ନ ଯାଉଛି ବା ଏଇ ବଗିରେ ଆଉ 9ଟି ବଗି ଯଦି ଯୋଡ଼ା ଯାଆନ୍ତା ତାହେଲେ ଲୋକମାନଙ୍କର ସୁବିଧା ଆଉ ଟିକେ ଅଧିକା ପାଆନ୍ତେ। ଆମେ ଏଠି ଉପସ୍ଥିତ କିଛି ଭାଇମାନଙ୍କୁ ପଚାରିବା, ଭଦ୍ରକବାସୀଙ୍କୁ ପଚାରିବା କ'ଣ ଏଇ ରେଳ ରୋକର ଆଉ କ'ଣ ତାଙ୍କର ଦାବିପତ୍ର ରଖିଛନ୍ତି, ଆସନ୍ତୁ ବୁଝିବା। ଆପଣଙ୍କୁ ଉତ୍ତର ଖବରରେ ସ୍ୱାଗତ ଅଛି, କ'ଣ କହିବା ଯେଉଁ ରେଳ ରୋକ କରାହେଇଛି? ଆଜି ଯେଉଁ ରେଳ ରୋକ ହୋଇଛି ଆକ୍ଚୁଆଲି ଏଇ ଭଦ୍ରକବାସୀଙ୍କ ପାଇଁ ଏବଂ 4-5 ଜିଲ୍ଲା ଏହାର ଉପରେ ନିର୍ଭର କରୁଛି। ଏଇଟା ଚାଲୁଥିଲା ସଟଲ ଭାବରେ 45 ବର୍ଷ ହେଲାଣି ଏଇ ଚାଲୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ଡିଜେଲ ମଲ୍ଟିପୁଲ ୟୁନିଟ୍ DMU ଭାବରେ ଏଇଟା ଚାଲିଲା, ତାପରେ ବର୍ତ୍ତମାନ ଏଇଟା DMU ଭାବରେ ଚାଲିଲା। ଏଇ ଯେଉଁ ଗାଡ଼ିଟି ଯାଉଥିଲା ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ସବୁ ଥାଇ ଏଠି ଯେଉଁମାନେ ମେଡ଼ିକାଲରେ ଏବଂ କୋର୍ଟ କରିଥିଲେ ସବୁ କାମରେ ଯାଉଥିଲେ, ଭୁବନେଶ୍ୱର କଟକ ଯାଉଥିଲେ, ଉଚିତ ସମୟରେ ପହଞ୍ଚୁଥିଲେ ଏବଂ ଏଇଟା ସମସ୍ତଙ୍କ ପାଇଁ ବହୁତ ସୁବିଧା ହୋଇଥିଲା। କିନ୍ତୁ ଆଜି ଦିନରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରକୁ ଏଇଟା ଏକ୍ସଟେନ୍ସନ୍ କରିଦେଲେ ଏଇଟା ଦ୍ୱାରା ଆମର କ'ଣ ହେଲା ନା ଆମେ ବର୍ତ୍ତମାନ ଏଇଥିରେ ସିଟ୍ ପାଉନାହୁଁ, ବସିବା ପାଇଁ ଅସୁବିଧା ହେଉଛୁ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହୁଁ ଏବଂ ଆମକୁ ବସ୍ରେ ଭଡ଼ା ବେଶୀ ହେଉଛି, ଆମକୁ ବହୁତ ଆର୍ଥିକ ଚପଟ ପଡ଼ୁଛି। ତେଣୁ ଆମର ଦାବି ରହୁଛି ଯେ ଏଇଟାକୁ ଯେମିତି ଚଲାଯାଉଥିଲା ପୁନଃଚଳନ କରାଯାଉ, ନହେଲେ ସ୍ୱତନ୍ତ୍ର ଆମକୁ ଆଉ ଗୋଟେ ଟ୍ରେନ୍ ଦିଆଯାଉ, ନହେଲେ ବାଲେଶ୍ୱରକୁ ଟ୍ରେନ୍ ଦେଇ ଆମକୁ ଟ୍ରେନ୍ ଯେମିତି ଚାଲୁଥିଲା ସେମିତି ଟ୍ରେନ୍ ହେଲେ ଆମକୁ ଜିଲ୍ଲାବାସୀ ଏବଂ 4-5 ଜିଲ୍ଲା ଯେଉଁମାନେ ନିର୍ଭର କରୁଛନ୍ତି ସେମାନେ ଖୁସି ହେବେ ଏବଂ ଏ ଜିନିଷ ସବୁ ପ୍ରକାରରେ ଆସିବ। ଆପଣ ପ୍ରତିଭା ଶୁଣିଲେ ଏ ଭଦ୍ରକରୁ ଗାଡ଼ିଟିର ମହତ୍ତ୍ୱ କ'ଣ ଅଛି, ୟାର ଇମ୍ପୋର୍ଟାଣ୍ଟ କ'ଣ ଅଛି, ଲୋକମାନେ ଆର୍ଥିକ ଅବସ୍ଥାରେ ମଧ୍ୟ ଏଇ ଗାଡ଼ିର ନିର୍ଭରଶୀଳ ହୁଅନ୍ତି, କମ୍ ପଇସାରେ ଭୁବନେଶ୍ୱର ଯାତାୟାତ କରିପାରନ୍ତି। ଏଠି ଆଉ ଗୋଟେ କଥା ପ୍ରଶ୍ନ ଆସିବ, ଏଠି ଭଦ୍ରକରେ ଗୋଟେ ପରାମର୍ଶ କମିଟି ରହିଛି, ତ ରେଲୱେ ବିଭାଗ ଏତେ ଅଣଦେଖା କରୁଛି, ପରାମର୍ଶ କମିଟିର କୌଣସି ପ୍ରତିକ୍ରିୟା ନେଇନାହାନ୍ତି, ଯାହାଫଳରେ ଏଇ ଗାଡ଼ିଟିକୁ ବାଲେଶ୍ୱର ସମ୍ପୂର୍ଣ୍ଣ କରାହେଉଛି, ତାହେଲେ ପରାମର୍ଶ କମିଟି ରେଳ ରୋକ ହୋଇଛି, ୟାର କାରଣ ହେଉଛି 1997 ଇଏ ଟ୍ରେନ୍ ଚାଲୁଥିଲା ଭୁବନେଶ୍ୱର, ପରବର୍ତ୍ତୀ ଅବସ୍ଥାରେ ବରହମପୁର, 6/1/2022 ଏ ଟ୍ରେନ୍ଟାକୁ ସମ୍ପ୍ରସାରିତ କରିନେଲେ ବାଲେଶ୍ୱର, ଯେଉଁଥିପାଇଁ ଭଦ୍ରକବାସୀ ସିଟ୍ ପାଉନାହାନ୍ତି, ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ସୋମବାର ଦିନ ଯାଇପାରୁନାହାନ୍ତି। ଆମେ DRM ପାଖରେ ଦାବିପତ୍ର ଦେଇଥିଲୁ, ସେ କହିଲେ ଏହାକୁ ବୋର୍ଡ଼ ବୁଝିବ, ଯେଉଁଥିପାଇଁ ଆମେ ଅରାଜି ହୋଇ ଆଜି ଆମେ ରେଳ ରୋକ କରିଛୁ। ଆଗାମୀ ଦିନରେ ରେଳ ରୋକ ପ୍ରତି ମାସ 6 ତାରିଖ 6 ବେଳେ ଏ ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଚାଲିବ। ଭଦ୍ରକରୁ ମେମୋ ଏକ୍ସପ୍ରେସ୍ ଟ୍ରେନ୍ଟି ଯାଉଥିଲା ଭୁବନେଶ୍ୱର, ଯାହାଦ୍ୱାରା ଭଦ୍ରକବାସୀ ବହୁତ ଉପକୃତ ହେଉଥିଲେ। ବର୍ତ୍ତମାନ ଯେଉଁ ସମ୍ପ୍ରସାରଣ କରାଗଲା ବାଲେଶ୍ୱରକୁ, ଯାହାକି ଭଦ୍ରକ ଜନସାଧାରଣ ଭଦ୍ରକ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଏଇ ଯେଉଁ ମେମୋ ଟ୍ରେନ୍ ଉପରେ ଭଦ୍ରକବାସୀ ନିର୍ଭରଶୀଳ ଥିଲେ। ଜଣେ ଯଦି ସକାଳୁ ଜଣେ ରୋଗୀ କଟକକୁ ଯିବାକୁ ଚାହୁଁଥାଏ ସେ ଟ୍ରେନ୍ରେ ମେମୋ ଟ୍ରେନ୍ ସୁବିଧାରେ ଯାଇ କଟକରେ ଠିକ୍ ସମୟରେ ପହଞ୍ଚି ପାରୁଥାଏ। ଜଣେ ସରକାରୀ କର୍ମଚାରୀ ଯିଏ ଯିବା ଆସିବା କରିଛନ୍ତି ପ୍ରତିଦିନ ମେମୋ ଟ୍ରେନ୍ରେ, ସେମାନେ ସୁବିଧାରେ ଯାତାୟାତ କରିପାରୁଥିଲେ। ବର୍ତ୍ତମାନ ଯେଉଁ ମେମୋ ଟ୍ରେନ୍ଟିକୁ ଅପସାରଣ କରାହେଲା ବା ସମ୍ପ୍ରସାରଣ କରାହେଲା ବାଲେଶ୍ୱରକୁ, ବାଲେଶ୍ୱରରୁ ଯେଉଁ ଯାତ୍ରୀମାନେ ଆସିବା ଫଳରେ ଭଦ୍ରକ ଯାତ୍ରୀମାନେ ଆଉ ସିଟ୍ ପାରିଲେନି, ଯାହାଫଳରେ ବହୁ ଅସୁବିଧାରେ ସେମାନେ ଠିଆ ହୋଇକି ବର୍ତ୍ତମାନ କଟକ ଭୁବନେଶ୍ୱର ଯିବାକୁ ପଡ଼ୁଛି, ଯାହାକି ବଡ଼ ଅତ୍ୟନ୍ତ ଦୁଃଖର କଥା। ଏ ସମ୍ପର୍କରେ ଆମେ ଆଗାମୀ ଯେଉଁ ରେଳବାଇ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହେବ, ଏ ଦିଗରେ ଆମେ ଡିଭିଜନ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ରେଳଟି ଦୀର୍ଘଦିନରୁ ଭଦ୍ରକରୁ ହିଁ ଚାଲୁଥିଲା, ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ ହେଲା ପରେ ପ୍ରତାପ ଷଡ଼ଙ୍ଗୀ ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ ବାଲେଶ୍ୱରର, ତାଙ୍କୁ ଅନୁରୋଧ କ୍ରମେ ଏହି ଟ୍ରେନ୍ଟିକୁ ସିଏ ଚାହିଁଥିଲେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ବାଲେଶ୍ୱରରେ ଚାଲିଲେ, ଏହି ଟ୍ରେନ୍ଟିକୁ ସିଏ ଦେଇଦେଲେ ବାଲେଶ୍ୱର ଏକ୍ସଟେନ୍ସନ୍ କରିଦେଲେ, ଯାହାଫଳରେ ଭଦ୍ରକ ଜିଲ୍ଲାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଆଜି
ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଭଦ୍ରକରୁ ଏଇ ଟ୍ରେନ୍ଟି ଚାଲୁ, ଯଦି ନ ଚାଲିବ ତାହେଲେ 9 ବଗି ସ୍ୱତନ୍ତ୍ର ବଗି ଚରପରି ଏହା ସହିତ ଯୋଡ଼ାଯାଉ, ତାହେଲେ ଭଦ୍ରକ ଜିଲ୍ଲାବାସୀଙ୍କର କିଛି ଅସୁବିଧା ହେବନି। ଯଦି ଏହା ନ ହୁଏ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାବାସୀ ଜାତି ରାଜନୀତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ହେବେ ଏବଂ ଏହାର ପରିଣତି ଦୁର୍ବାର ଆନ୍ଦୋଳନ ହେବ, ଏହାର ପରିଣତି ପାଇଁ କେନ୍ଦ୍ର ସରକାର ଦାୟୀ। ଆଚ୍ଛା, ଆପଣଙ୍କର ଆଉ ଗୋଟେ କଥା ଏଠି ରହୁଛି, ଏଠି ଗୋଟେ କମିଟି କରାହେଇଛି, ତାଙ୍କ ପରାମର୍ଶଦାତା କମିଟି, ତ ସେ କମିଟିର କ'ଣ ପରାମର୍ଶ ରେଲୱେ ନେଉନି କି? ନା, ପରାମର୍ଶ ଯଦି ନେଉଥାନ୍ତା ତାହେଲେ ଏଭଳିଆ କେମିତି ହୁଅନ୍ତା? ଏଠିକା ପରାମର୍ଶଦାତା କମିଟି କେବେ କ'ଣ ଚାହିଁବେ କି ଆମ ଏଠୁ ଯେଉଁ ଟ୍ରେନ୍ ଚାଲୁଛି ସେଟା ବାଲେଶ୍ୱରକୁ ଚାଲୁ? ପରାମର୍ଶ ନିଆଯାଉନି। ପରାମର୍ଶ ନେଉଥିଲେ ଆପଣଙ୍କର ଆଜିକାଲି ଯେତେ ଷ୍ଟେସନ ଆପଣ ଯିବେ ସବୁ ଷ୍ଟେସନରେ, ବଡ଼ ବଡ଼ ଷ୍ଟେସନରେ ପରିସ୍ରା କରିବା, ଝାଡ଼ା ଯିବା, ସବୁ ଯେଉଁ ବ୍ୟବସ୍ଥା ଅଛି, ଆମ ଏଠି ଭଦ୍ରକର କ'ଣ ଅଛି? ଆମେ ଭଦ୍ରକର କେବଳ VIPଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ସାଧାରଣ ଯାତ୍ରୀଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? କିଛି ବ୍ୟବସ୍ଥା ନାହିଁ। ତେଣୁ ଖାଲି ନାଁକୁ ମାତ୍ର ଟିକେ ଇଏ କରିଦେଲେ ଏପର୍ଯ୍ୟନ୍ତ ଓଭରବ୍ରିଜ୍ଟା ଏଠି ହେବାର କଥା ଏପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ପରାମର୍ଶଦାତା କମିଟି ତାଙ୍କର ପରାମର୍ଶ ଦେଉଥାନ୍ତୁ, କିଛି ନହେଲେ ଗଲା ଆଉ କ'ଣ? ଭୁବନେଶ୍ୱର ଭଦ୍ରକ ନ ଯାଇ ବାଲେଶ୍ୱରକୁ ସମ୍ପ୍ରସାରଣ କରାହେଇଥିଲା। ବାଲେଶ୍ୱରରୁ ବର୍ତ୍ତମାନ ମେମୋ ପାସେଞ୍ଜରଟି ଭୁବନେଶ୍ୱର ଡେଲି ଯାତାୟତ କରୁଛି। ଏହା ସମୟରେ କ'ଣ ହେଉଛି ନା, ବିଭିନ୍ନ ଜାଗାରୁ ବାଲେଶ୍ୱରରୁ ଆସୁଥିବା ବିଭିନ୍ନ ପ୍ରକାର ଯାତ୍ରୀମାନେ ଏଥିରେ ଏତେ ଜାମ୍ ହୋଇଯାଉଛନ୍ତି। ଭଦ୍ରକରୁ ଯେଉଁମାନେ ଯାଉଛନ୍ତି, ଜଣେ ରୋଗୀକୁ ନେଇକି ଯାଉଛି କିନ୍ତୁ ବଡ଼ ମେଡ଼ିକାଲ ଯିବା ପାଇଁ ସେଥିରେ ବସିବା ପାଇଁ ଜାଗା ତାଙ୍କର ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଠିଆ ହେବା ପାଇଁ ଜାଗା ନାହିଁ। ତ ଏହିସବୁ ସମସ୍ୟା ପାଇଁ ଏ ରେଳର କରାଯାଇଛି, ଆଗାମୀ ଦିନକୁ ଯେମିତି ଗୋଟେ ନୂତନ ଟ୍ରେନ୍ ଦିଆଯାଉ, ବା ଏଇ ମେମୋ ଟ୍ରେନ୍ ଯେଉଁଟା ଠିଆ ହେଇଛି, କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇବି, ଏ ମେମୋ ଟ୍ରେନ୍ଟି ଏଥିରେ ଯଦି 9 ବଗି ସଂଯୋଗ କରାଯାଏ ତାହେଲେ ହୁଏତ କିଛି ଲୋକଙ୍କର ସୁବିଧାଜନକ ହେଇପାରେ, ବା ଲୋକ ଟିକେ ଭିଡ଼ରୁ ତାହା ପାଇପାରିବେ। ତ ଆଜି ଆମ ପାଖରେ କିଛି ଭଦ୍ରକବାସୀ ଉପସ୍ଥିତ ଅଛନ୍ତି, ତ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ମୁଁ ଚାହେଁ କି ଏଠି ଭଦ୍ରକରେ ଯେଉଁ ପରାମର୍ଶଦାତା କମିଟି କରାହେଇଛି, ଏ କମିଟିର କୌଣସି ପରାମର୍ଶ ନିଆ ନାହିଁନି। ରେଲୱେ ବିଭାଗ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି। ତେଣୁ କର୍ତ୍ତୃପକ୍ଷ ସବୁବେଳେ ଯଦି ଗୋଟେ କମିଟି କରାହେଇଛି ତାଙ୍କର ପରାମର୍ଶ ନେବା ନିହାତି ମାନେ ଆବଶ୍ୟକ। ଯଦି ପରାମର୍ଶ ନିଆ ହେଇଥାନ୍ତା, ମୁଁ ଭାବୁଛି ଏଇ ଭଦ୍ରକ ଯେଉଁ ମେମୋ ଟ୍ରେନ୍ଟି ଏଇଟା ବାଲେଶ୍ୱର ସମ୍ପୂର୍ଣ୍ଣ ହୋଇଥାନ୍ତା। ସାର୍, ଆପଣଙ୍କୁ ଉତ୍କଳ ଖବର ସ୍ୱାଗତ ଅଛି, କ'ଣ କହିବେ ଏଇ ପ୍ରତିକାର ରଖିବେ ଯେଉଁ ଅନୁମୋଦନ କରାହେଇଛି? ଯେଉଁ ଯେଉଁ ଟ୍ରେନ୍ଟା ମେମୋ ଟ୍ରେନ୍ଟା ବନ୍ଦ ହେଲା, ସେଇଟା ସତ କଥା କହିବାକୁ ଗଲେ ସମସ୍ତେ ରିପିଟ୍ କରୁଛନ୍ତି, ମୁଁ ସେଇଟା ମଧ୍ୟ କହୁଛି, ସେଇଟା ଥିଲା ଆମମାନଙ୍କର ଲାଇଫ୍ ଲାଇନ୍। ଏବଂ ଏ ଟ୍ରେନ୍ର ଆଉ ଗୋଟେ ଗୁଣ ହେଉଛି ଯେ ପାସେଞ୍ଜର ଟ୍ରେନ୍ ସାଧାରଣତଃ ଟାଇମ୍ରେ ପହଞ୍ଚେ ନା, ଏ ଟ୍ରେନ୍ଟା କିନ୍ତୁ ଏକୁ କାହିଁ ଅଟକାନ୍ତିନି, ଯେହେତୁ ସବୁ ଅଫିସିଆଲ ଯାଆନ୍ତି ସେଥିରେ ଭୁବନେଶ୍ୱର। ଏବଂ ମୁଁ ମଧ୍ୟ ପ୍ରାୟ 2 ଧରି ମୁଁ ଯିବା ଆସିବା କରିଛି ଭୁବନେଶ୍ୱର ସେଇ ଟ୍ରେନ୍ରେ, ଏବଂ ଆସିଲା ବେଳେ ନିଶ୍ଚିତ ରୂପେ ସେଇ ଟ୍ରେନ୍ରେ ମୁଁ ମଧ୍ୟ ଫେରେ। କିନ୍ତୁ ଏଇଭଳି ଭାବରେ ବହୁତ ଆମର ସାଥିମାନେ ଯାଉଥିଲେ, ସବୁଦିନ ଯାଉଥିଲେ, ଏବେ ପଛା ବନ୍ଦ ହୋଇଗଲା ପରେ ଆମର ସମସ୍ତେ ହଇରାଣ ହୋଇଛନ୍ତି। ବସ୍ରେ ଯିବାଟା ବହୁତ କଷ୍ଟଲି ହୋଇଯାଉଛି, ଏବଂ ବସ୍ରେ ଗଲେ ମଧ୍ୟ ମଣିଷ ଭଳିଆ ଯାଆନ୍ତିନି, ଏବେ ତ ଯାଆନ୍ତି ମାଲ ଭଳିଆ। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ସେ ଟ୍ରେନ୍ ଚାଲୁ ରହୁ, ଆମର ଅନ୍ୟ ମୋର ନିର୍ଦ୍ଦିଷ୍ଟ ଦାବି ହେଉ ସେ ଟ୍ରେନ୍ଟା ଚାଲୁ ରହୁ। ଅନ୍ୟମାନେ କ'ଣ ବେନିଫିଟ୍ ନେଇଛନ୍ତି ସେତେ ନିଅନ୍ତୁ, କିନ୍ତୁ ଅନ୍ୟ ଜାଗାରେ ମଧ୍ୟ ଏଠି ଆମର ଆଲୋଚନାରେ ଯାହା ଶୁଣା ହେଇଛି, ଆମର ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଏଠି ଦରକାର, ଏଠି ଏ ଲୋକମାନେ ଚିକିତ୍ସା ଠିକ୍ ଭାବରେ ପାଇପାରୁନାହାନ୍ତି, ଡାକ୍ତରଖାନା ଯେ ଅଛି ତାର ମଧ୍ୟ ଡାକ୍ତର ନାହାନ୍ତି ଭଲ ଭାବରେ। ତେଣୁ ଏସବୁ ଦାବି ନେଇ ଆମେ ଯେଉଁ ଆଜି ଆମର ନାଗରିକ ପରିଷଦ ଯେଉଁ ଆନ୍ଦୋଳନ ଭିତରକୁ ଯାଇଛି, ରାଜନୀତି ଏବଂ ଏସବୁ ଉର୍ଦ୍ଧ୍ୱରେ ରହି ସେଇଟାକୁ ଆମେ ହାସଲ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ, ଏ ଆନ୍ଦୋଳନ ଜାରି ରହିବ। ଏବଂ ଭଦ୍ରକବାସୀଙ୍କ ତରଫରୁ ଭାଇନା ଯେଉଁ କଥା କହିଲେ, ଏଇଟା ହେଉଛି ଆମର ଲାଇଫ୍ ଲାଇନ୍, ଏ ଲାଇଫ୍ ଲାଇନ୍କୁ ଯେଭଳି ଆଗାମୀ ଦିନରେ କଣ୍ଟିନ୍ୟୁ କରିପାରିବା, ଠିକ୍ ଭାବେ ଚାଲିପାରିବ, ଏଇଟା ରହିଲା ଆଗାମୀ ଦିନ ପ୍ରଶ୍ନ। ମନୋଜ କୁମାର ବାରିକ କ୍ୟାମେରା ସହିତ ସାଧନ କୁମାର ଧର, ଉତ୍କଳ ଖବର, ଭଦ୍ରକ।